ଆଜି ହୋମ୍ ମେଡ଼୍ କେକ୍ ବନାଉଛି। ଏଇଟା ତା ବାଟରଟା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗ୍ୟାସ୍ ଭିତରେ ରଖିବା। ଏଇ ଟପ୍ ଭିତରେ ଲୁଣ ପଡ଼ିକି ଏଇଟା ଏଇଠି ଥୁଆ ହେବ। ଥୁଆ ହେଲା। ଏବେ ତାକୁ ଘୋରା ହେଇଗଲା। ଘୋରେଇ ଦେଇକି ତାପରେ ଗୋଟେ ଓଜନିଆ ଜିନିଷ ଥୁଆ ହେବ। କିନ୍ତୁ ଓଜନିଆ ଜିନିଷ ଗୋଟେ ଥୁଆ ହେଇଗଲା। ଏବେ ଗ୍ୟାସ୍ର ଲିମିଟ୍ଟା ସିମ୍ରେ ରହିଲା। ଏବେ ଦେଖାଯାଉ କ'ଣ ହେଉଛି। ହେଇସାରିଲା ପରେ ଦେଖେଇବି। ଏବେ ଆମର ରେଡ଼ି ହେଇଗଲା କେକ୍। ତାକୁ କାଢ଼ିକି ଦେଖାଉଛି। କେକ୍ ଏବେ ରେଡ଼ି। ଥାଳିଆକୁ କାଟିଦେଲି। ହୋମ୍ ମେଡ଼୍ କେକ୍ ମୁଁ ନିଜେ ବନେଇଛି। ଏବେ କେକ୍ଟାକୁ କାଟିକି ଟିଫିନରେ ପୁରେଇ ଦେଇଛି। ଏବେ ଯିବି ତ ପୁଣି କ୍ଲାସ୍ ଯିବି। ସେଇଠି ମ୍ୟାମ୍ଙ୍କ ପାଇଁ ଟିକେ ନେଇକି ଯାଉଛି। ଦେଖିବା ଆଉ ମ୍ୟାମ୍ଙ୍କୁ କେମିତି ଲାଗୁଛି। ଆଉ ଦେଖନ୍ତୁ, ଏବେ ମୁଁ ମ୍ୟାମ୍ଙ୍କ ହାତକୁ ବଢ଼େଇ ଦେଇଛି। ମ୍ୟାମ୍ କ'ଣ ମାନେ କହୁଛନ୍ତି? ଦୀପା ଡେଲି ଯୋଉ ଦିନ ବି କ୍ଲାସ୍ ଆସୁଛି, ମୋ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସୁଛୁ ନା, କିନ୍ତୁ ମୁଁ ସବୁ ଜିନିଷ ଜାଣି ଜାଣି ଦଉଛନ୍ତି। ସରପ୍ରାଇଜ ନେଇକି ଆସିଲେ କ'ଣ ହବ? ସେ ସବୁ ଗେସ୍ କରିଦେଉଛନ୍ତି, ଜାଣି ଦଉଛନ୍ତି। କିନ୍ତୁ ଆଜି ସକାଳେ ଜାଣି ପାରିନଥିଲେ। ସକାଳେ ଜାଣି ପାରିନଥିଲେ ମାନେ ମୁଡ୍ ନଥିଲା ତାଙ୍କର ଗୋଟେ। ମୁଡ୍ ନଥିଲା ମୋର ଆକ୍ଚୁଆଲି, ବଟ୍ ଏବେ ତ କହିଦେଲି ନା। ପୁରା ଆପଣ ମାନେ ଖାଲି ଦେଖନ୍ତୁ ଆଉ ମୁଁ ଖାଲି ଖାଇବି। ଦୀପା, ତତେ ଏଇଠୁ ମିଳିବନି। ମୁଁ ଖାଇବିନି। ହଉ, ଆପଣ ଖାଆନ୍ତୁ। କେମିତି ହେଇଛି କୁହନ୍ତୁ ଟିକେ ଟେଷ୍ଟ ଗରମ କରି। ଗରମ, ମାନେ ପୁରା ଗରମ ଗରମ ସେ କରିକି ଆଣିଛି। ଟେଷ୍ଟ କରି କୁହନ୍ତୁ। କ'ଣ ଟିକେ କମ୍ ବେଶୀ ହେଇଯାଇଥିଲେ କ୍ଷମା କରିଦେବେ। ଆଉ ଟେଷ୍ଟି, ସତରେ ଭଲ ହେଇଛି ନା ମଜା କରୁଛନ୍ତି? ଦେଖ, ମ୍ୟାମ୍କୁ ଭଲ ଲାଗିଲା। ଆପଣମାନେ ଯଦି ଖାଇବେ, ଆସିବେ। ବେଶୀ ମିଠା ହେଇନି, ବଢିଆ ଲାଗୁଛି। ପୁରା ଟେଷ୍ଟ। ଭଲ ଆଉ ଅଦା ଖାଇବା ତ ଘର ପାଇଁ। ମ୍ୟାମ୍ ପୁରା ଖୁସି।